ବିଲୁଆ ନନାର ଆଜି ବାହାଘର। ଜଙ୍ଗଲ ସାରା ଖୁସିର ପରିବେଶ। ବିଲୁଆ ନନାର ଖୁସିର କହିଲେ ନ ସରେ। କାହିଁକି ବା ଖୁସି ନହେବ? ସୁନ୍ଦରବନର ରାଜାଙ୍କ ଝିଅକୁ ଯେଉଁ ବାହା ହେଉଛି। ରାତି ହେଲା। ବିଲୁଆ ନନା ପରବେଶରେ ବାହାରି ପଡ଼ିଲା। ଆଉ ଜଙ୍ଗଲର ଯେତେ ପଶୁପକ୍ଷୀ ସବୁ ବରଯାତ୍ରୀ ନାଚି ନାଚି ଯାଇ ପହଞ୍ଚିଗଲେ ରାଜଉଆସରେ। ସେଠି ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଦୁଇଟା ବଡ଼ ବଡ଼ କୁଣ୍ଡରେ ସର୍ବତ ଗୋଳା ହୋଇଥାଏ। ଗୋଟିଏରେ ଖାଲି ରଙ୍ଗ ବେରଙ୍ଗୀ କୋଲ୍ଡ ଡ୍ରିଙ୍କସ୍, ଆଉ ଗୋଟେ ପଟେ କ୍ଷୀର, ଶାଗୁ, ମିଶ୍ରି, ଭୁସି ଆଉ ନାନା ପ୍ରକାର ଫଳମୂଳରେ ତିଆରି ପେଟଥଣ୍ଡା ସର୍ବତ। ସବୁ ବରଯାତ୍ରୀ ଆଉ ବିଲୁଆ ନନା ନିଜେ ବି ରଙ୍ଗ ବେରଙ୍ଗୀ କୋଲ୍ଡ ଡ୍ରିଙ୍କସ୍କି ଦେଖି ସମ୍ଭାଳି ହୋଇପାରିଲେ ନାହିଁ। ଘଟ ଘଟ କରି ସବୁ ପିଇଗଲେ। କିନ୍ତୁ ସିଂହ ଥିଲା ବହୁତ ଚାଲାକ। ସେ କିନ୍ତୁ ପେଟଥଣ୍ଡା ସର୍ବତକୁ ହିଁ ପିଇଲା। ଆପରେ ଆଉ ହବ କ'ଣ? ବିଲୁଆ ନନା ହାକୁଡ଼ି ମାରି ମାରି ବେଦମ୍। ରାଜା ଶେଷରେ ସିଂହ ସାଙ୍ଗେ ତାଙ୍କ ଝିଅର ବାହାଘର କରେଇଦେଲେ। ଆଉ ସିଂହକୁ ଜଙ୍ଗଲର ରାଜା ବୋଲି ଘୋଷଣା କଲେ। ବିଚରା ବିଲୁଆ ନନା ଶିଶୁପାଳ ହେଇ ଘରକୁ ଫେରିଲା।